ହରେ କୃଷ୍ଣ। ମୋ ପୂଜା ଭକ୍ତି ଚ୍ୟାନେଲର ସମସ୍ତ ସବସ୍କ୍ରାଇବରମାନଙ୍କୁ ସ୍ୱାଗତ। ରାକ୍ଷୀ ବନ୍ଧନ ଆମ ଦେଶର ସମସ୍ତ ଧର୍ମର ଲୋକ ପାଳନ କରନ୍ତି। ରାକ୍ଷୀ ବନ୍ଧନ ଆମର ଧର୍ମ ଗ୍ରନ୍ଥରେ ପୌରାଣିକ କଥା ମଧ୍ୟ ରହିଛି। ରାକ୍ଷୀ ବନ୍ଧନର ପରମ୍ପରା ସତ୍ୟ ଯୁଗଠାରୁ ଆରମ୍ଭ ହୋଇଛି। ଆଜି ଆମେ ଜାଣିବା ରାକ୍ଷୀ ବନ୍ଧନର ପୌରାଣିକ କଥା। ଆମର ଧର୍ମ ଗ୍ରନ୍ଥ ପୁରାଣ ଅନୁସାରେ ସର୍ବପ୍ରଥମେ ମାତା ଲକ୍ଷ୍ମୀ ରାଜା ବଲିଙ୍କୁ ରାକ୍ଷୀ ବାନ୍ଧିଥିଲେ। ରାଜା ବଲି ବହୁତ ଦାନୀ ଥିଲେ। ରାଜା ବଲି ବିଷ୍ଣୁଙ୍କ ବହୁତ ବଡ଼ ଭକ୍ତ ଥିଲେ। ଥରେ ରାଜା ବଲି ବିଷ୍ଣୁଙ୍କୁ ପାତାଳପୁର ନେଇଯିବା ପାଇଁ ଆଗ୍ରହ କରନ୍ତି। ଶ୍ରୀ ବିଷ୍ଣୁ ଗୋଟିଏ ଭକ୍ତର ମନ କଥା ଟାଳି ପାରିଲେ ନାହିଁ। ରାଜା ବଲିଙ୍କ କଥାରେ ଭଗବାନ ବିଷ୍ଣୁ ବୈକୁଣ୍ଠ ଛାଡ଼ି ପାତାଳପୁରକୁ ଚାଲିଗଲେ। ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କୁ ନ ପାଇ ବହୁତ ଦୁଃଖିତ ହେଲେ। ମା ଲକ୍ଷ୍ମୀ ତାପରେ ଲୀଳା ଆରମ୍ଭିଲେ। ମାତା ଲକ୍ଷ୍ମୀ ଗୋଟିଏ ଭିକାରୁଣୀ ହୋଇ ରାଜା ବଲିଙ୍କ ପାଖକୁ ଗଲେ ଏବଂ ରାଜା ବଲିଙ୍କୁ ରାକ୍ଷୀ ବାନ୍ଧିଲେ। ରାଜା ବଲି କହିଲା, ମୋ ପାଖରେ ଦେବା ପାଇଁ କିଛି ନାହିଁ। ଲକ୍ଷ୍ମୀ ନିଜ ରୂପରେ ଆସିଲେ ଏବଂ କହିଲେ ତାଙ୍କ ପାଖରେ ସାକ୍ଷାତ ତିନି ଲୋକର ପ୍ରଭୁ ଅଛନ୍ତି ନାରାୟଣ, ମୋତେ ତାଙ୍କୁ ଦେଇଦିଅ। ଏହା ଶୁଣି ରାଜା ବଲି ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ଯିବାକୁ ଦେଲେ। ଯିବା ସମୟରେ ରାଜା ବଲିଙ୍କୁ ଭଗବାନ ବିଷ୍ଣୁ ବରଦାନ ଦେଲେ କି ସେ ପ୍ରତିବର୍ଷ 4 ମାସ ପାତାଳପୁରରେ ହିଁ ରହିବେ। ଏହି 4 ମାସ ଚତୁର୍ମାସ ନାମରେ ନାମିତ ହେଲା। ପ୍ରତିବର୍ଷରେ ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଅନେକ ଗୁଡ଼ିଏ ପୁରୁଣା କଥା ରହିଛି। କେଉଁ କେଉଁ ଜାଗାରେ ଗୁରୁ ଶିଷ୍ୟର ପରମ୍ପରା ମଧ୍ୟ ପାଳନ କରାଯାଏ। ଥରେ ଶ୍ରୀକୃଷ୍ଣଙ୍କ ଆଙ୍ଗୁଳି କଟିଯିବାରୁ ଦ୍ରୌପଦୀ ନିଜ କାନିକୁ ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିରେ ବାନ୍ଧିଥିଲେ। ଦ୍ରୌପଦୀ ସେହି ଧାଗାର ଋଣ ଶୁଝିବା ପାଇଁ ଶ୍ରୀକୃଷ୍ଣ ସହସ୍ର ବସ୍ତ୍ର ହୋଇ ଦ୍ରୌପଦୀଙ୍କ ଲାଜ ରଖିଥିଲେ। ସେହିଦିନ ଶ୍ରାବଣ ପୂର୍ଣ୍ଣିମା ଥିଲା। ଏଠାରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କ କଥା ମଧ୍ୟ ଆସେ। ଥରେ ଦେବତା ଏବଂ ଦାନବ ମଧ୍ୟରେ 12 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା। ନା ଅସୁରମାନେ ହାରୁଥିଲେ ନା ଦେବତାମାନେ ଜିତୁଥିଲେ। ଦେବରାଜ ଇନ୍ଦ୍ର ଭୟରେ ଦୁଃଖ ହୋଇ ଦେବଗୁରୁ ବୃହସ୍ପତିଙ୍କ ପାଖକୁ ଗଲେ। ଯୁଦ୍ଧ ରୋକି ଦିଆଯାଉ ବୋଲି ଦେବଗୁରୁ ବୃହସ୍ପତି କହିଲେ। ବୃହସ୍ପତି ଏବଂ ଇନ୍ଦ୍ରଙ୍କ କଥା ଶୁଣି ଇନ୍ଦ୍ରଙ୍କ ପତ୍ନୀ ଶଚୀ କହିଲେ, କାଲିକି ଶ୍ରାବଣ ଶୁକ୍ଲ ପୂର୍ଣ୍ଣିମା, ମୁଁ ଇନ୍ଦ୍ରଙ୍କ ପାଇଁ ଗୋଟିଏ ରକ୍ଷାସୂତ୍ର ତିଆରି କରିବି, ଯାହାର ପ୍ରଭାବରେ ଇନ୍ଦ୍ର ରକ୍ଷା ପାଇଯିବେ ଏବଂ ବିଜୟୀ ହେବେ। ଇନ୍ଦ୍ରାଣୀ ବ୍ରତ ତିଆରି କଲେ ଏବଂ ବ୍ରାହ୍ମଣ ଦ୍ୱାରା ମନ୍ତ୍ର ସହିତ ଇନ୍ଦ୍ରଙ୍କୁ ବ୍ରତ ବାନ୍ଧିଲେ। ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତା ଯୁଦ୍ଧରେ ବିଜୟୀ ହେଲେ। ରାକ୍ଷୀ ବନ୍ଧନ ବିଧି। ରାକ୍ଷୀ ବନ୍ଧନ ଦିନ ସକାଳୁ ଉଠି ଗାଧୋଇ ଭଉଣୀମାନେ ଗୋଟିଏ ଥାଳିରେ ଧୂପ, ଦୀପ, ଫୁଲ, ଚାଉଳ, ଚନ୍ଦନ ଏବଂ ରାକ୍ଷୀକୁ ସଜାନ୍ତୁ। କୌଣସି ମନ୍ଦିରକୁ ଯାଇ ପ୍ରଥମେ ଭଗବାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ତାପରେ ଭାଇଙ୍କୁ ଡାହାଣ ହାତରେ ରାକ୍ଷୀ ବାନ୍ଧନ୍ତୁ, ଭାଇର ମଙ୍ଗଳ କାମନା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଜୟ ଜୟ ଶ୍ରୀ ରାଧେ। येन बद्धे बलिराजा दानविन्द्रो महाबल तेन त्वं अभिबध्नामि रक्षे माचल माचल। ଭାଇର ଶୁଭ ମନାସି ଏହି ମନ୍ତ୍ରକୁ କହି ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତୁ, ଭାଇର ମଙ୍ଗଳ କାମନା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ପୂଜା ଭକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।